କୁକୁର ଛୁଆଟିର ଦେହ ବହୁତ ସିରିୟସ୍। ସେ ଆଜି ରାତିରେ ଚାଲି ଯାଇପାରେ, ତେଣୁକରି ତା ମାଆ ଆସିକିରି କେମିତି କାନ୍ଦୁଛି ଆଉ ତାକୁ ଚାଟୁଛି। ମାଆ ତ ମାଆ, ସେ ପଶୁପକ୍ଷୀ ହୁଅନ୍ତୁ କି ମଣିଷ ହୁଅନ୍ତୁ, ମାଆର ହୃଦୟ ପରା ସବୁଠୁ କୋମଳ। ତା ଛୁଆ ଏତେ କଷ୍ଟରେ ରହିଛି ବୋଲି କେମିତି ଆସିକି କାନ୍ଦିକି ଚାଟି ପକଉଛି ଖାଲି। କେତେ ଦୁଃଖର ବିଷୟ। ଗୋଟେ ମାଆ ପାଇଁ ବହୁତ ବଡ଼ ବିପଦ, ବହୁତ ବଡ଼ ଦୁଃଖ। ସେଇଟା ଯିଏ ମାଆ ହେଇଛି ସିଏ ବୁଝିପାରିବ। କେତେ ଚାଟୁଛି ସିଏ ତାକୁ, କାଳେ ମୋ ଛୁଆ ଭଲ ହେଇଯିବ ପରା। ତାକୁ ନେଇକି ମାନେ ଚାଲିବ ବୋଲି ଭିଡ଼ିକିରି ନେଇକି ବାହାରେ ପକେଇଥିଲା। ମୁଁ ଆଣିକି ତାକୁ ପେଟିରେ ରଖିଛି। ବହୁତ ଥଣ୍ଡା ପଡ଼ୁଛି, ଛୁଆଟା କାଳେ ବଞ୍ଚିଯିବ ପରା। କମ୍ କାନ୍ଦିଲାଣି ସିଏ, ସଞ୍ଜ ବୁଡ଼ୁ କାନ୍ଦିଲାଣି ଆସିକି 12ଟା ରାତି ହେଲାଣି। ତଥାପି ତାର ସରୁନି କାନ୍ଦ, ଚାଟି ପକଉଛି ଖାଲି। କାଳେ ମୋ ଛୁଆ ଭଲ ହେଇଯିବ। କ'ଣ ହେଉଛି ଧନ, ତୋର ଭଲ ହେଇଯିବୁ ତୁ ଧନ, ତୋର କିଛି ହେବନି କହିକି। ମଣିଷ ସିନା ପାଟି ଖୋଲୁଛି କହିଦେବ, ଏ ପଶୁପକ୍ଷୀଙ୍କର ତ ପାଟି ଖୋଲୁନି। କେତେ କଷ୍ଟଦାୟକ ଏ ଦୃଶ୍ୟ। ଜୟ ଜଗନ୍ନାଥ, ଜୟ ହନୁମାନ।